ପଣା ସଂକ୍ରାନ୍ତି ଆମ ଓଡ଼ିଆଙ୍କ ପାଇଁ ବର୍ଷର ପ୍ରଥମ ଦିନ, ମାନେ ଓଡ଼ିଆ ନବବର୍ଷ। ପାଶ୍ଚାତ୍ୟ ସଭ୍ୟତାରେ କେକ୍ କାଟି ନବବର୍ଷ ପାଳୁଥିବା ବେଳେ ଆମେ ଓଡ଼ିଆ ପିଇଥାଉ ପଣା। ବେଲ, ଗୁଡ଼, ଛେନା, କ୍ଷୀର, ନଡ଼ିଆ, ବିଭିନ୍ନ ପ୍ରକାର ଫଳମୂଳ ସହିତ ଅଦା ଛେଚା, ଗୋଲମରିଚ ପକାଇ ପ୍ରସ୍ତୁତ ହୋଇଥାଏ ବେଲପଣା। ଆଉ ପଣା ପ୍ରସ୍ତୁତ କରାଯିବା ପରେ ପ୍ରଥମେ ଚଉରା ଉପରେ ଟଣାଯାଇଥିବା ଛାମୁଣ୍ଡିଆରେ ଦେଇ ପୂଜା କରାଯାଏ। ତାପରେ ସଭିଏ ଖୁବ୍ ଆନନ୍ଦରେ ପିଇଥାନ୍ତି। ସତରେ 6 ତିଅଣ 9 ଭଜା ଖାଇବାରେ ଓ ଅନ୍ୟକୁ ଖୁଆଇବାରେ ଆମେ ସବୁବେଳେ ଆଗୁଆ। ସେଇଥିପାଇଁ ତ ଆମେ ଓଡ଼ିଆ ଭାରି ବଢ଼ିଆ।